ସରିଲା ଧର୍ମ ମାସ, ଆଜି ଛାଡ଼ ଖାଇ। କାର୍ତ୍ତିକରେ ପନିପରିବା ଦରରେ ଯେଉଁଭଳି ନିଆଁ ଲାଗିଥିଲା ସେଥିରୁ ଲୋକଙ୍କୁ ନିସ୍ତାର ମିଳିଛି। ଗତକାଲି କାର୍ତ୍ତିକ ମାସକୁ ବିଦାୟ ଦେବା ପରେ ଆଜି ଛାଡ଼ ଖାଇ ପାଳନ କରୁଛନ୍ତି ଲୋକେ, ଯାହାପାଇଁ ଆଜି ୟୁନିଟ୍ 4 ମାର୍କେଟରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଥିଲା। ଗ୍ରାହକମାନେ ନିଜ ମନପସନ୍ଦର ଆମିଷ କିଣି ନେଉଛନ୍ତି, ଆଉ ମଟନ ଚିକେନ୍ ମାଛର ଚାହିଦାକୁ ମେଣ୍ଟାଇବା ଲାଗି ବ୍ୟବସାୟୀମାନେ ବି ସବୁ ପ୍ରକାରର ପ୍ରସ୍ତୁତି କରି ରଖିଛନ୍ତି। ହେଲେ ଏଥର ଛାଡ଼ ଖାଇ ମଙ୍ଗଳବାର ପଡ଼ିଥିବାରୁ ବେପାର ଅଧିକ ନଥିବା କହିଛନ୍ତି ବ୍ୟବସାୟୀ। ମାର୍କେଟରେ ନା ପୁରା ବଜାର ମାନ୍ଦା ଅଛି, ଛାଡ଼ ଖାଇ ଟିକେ ମଙ୍ଗଳବାର ପଡ଼ିଗଲା, ବୁଧବାର ପଡ଼ିଥିଲେ ଭଲ ବେପାର ହେଇଥାନ୍ତା। ଆଉ କରୋନା ସକାଶେ ଲୋକ ଘରୁ ବି ବାହାରୁ ନାହାନ୍ତି, ତାପରେ ଏକଦମ ପୁରା ମାନ୍ଦା, ଆଉ ଆମ ବେପାର ଏକଦମ ପୁରା ଠସ୍ ହେଇଯାଇଛି ବେପାର। ଆମେ କରୋନା ମହାମାରୀ ଏମିତି ଦେଶକୁ କବଳିତ କରିଛେ ଆଜ୍ଞା, ଆମେ ସାଧାରଣ ଲୋକ ହାତରେ ପଇସା କିଛି ନାହିଁ, ପଇସା ନାହିଁ, କିଛି ପଇସା ସଂଗ୍ରହ କରି ଆସିଛୁ। ଚିକେନ୍ ଅଧ କେଜି ଆଉ ଚୁନା ମାଛ ଅଧ କେଜି ନେବି ଛୁଆ ପିଲା। ଆଜି ମଙ୍ଗଳବାର ଅଛି, ଆସନ୍ତାକାଲି ବୁଧବାର, ଆଇଁଷ କେତେ ଦିନ ପର୍ଯ୍ୟନ୍ତ ଖାଇବେ? ଖାଇବୁ କେତେ ଦିନ ପର୍ଯ୍ୟନ୍ତ? ପ୍ରାୟ ମାସ ସାରା ଚାଲିବ ଆଉ ଖିଆ ପିଆ ଆଉ। ତେବେ କାର୍ତ୍ତିକ ମାସରେ ଆମିଷର ଦର କମିଥିଲେ ବି ଆଜି ଛାଡ଼ ଖାଇରୁ ପୁଣି ଦର ବଢ଼ିଛି। ମାର୍କେଟରେ ଏବେ ଚିକେନ୍ ରେଟ୍ 160ରୁ 450 ଟଙ୍କା ଥିବାବେଳେ ମଟନ 650ରୁ 750 ରହିଛି। ସେପରି ମାଛ କିଲୋ ପ୍ରତି ଦର 150ରୁ 2000 ପର୍ଯ୍ୟନ୍ତ ରହିଛି। ରୋହି 150 ଟଙ୍କା, ଭାକୁର 250 ଟଙ୍କା, ପାମ୍ପଲେଟ୍ 250ରୁ 350 ଟଙ୍କା, ଇଲିସି 1400ରୁ 2000 ଟଙ୍କା ଓ ଚିଙ୍ଗୁଡ଼ି 500ରୁ 1000 ଟଙ୍କା ରହିଛି। ସେମିତି ବାର ତ ମୋର ସେମିତିଆ କିଛି ନାହିଁ, ବଟ୍ ଦୋ ଆଜି ଷ୍ଟାର୍ଟ ହେଇଗଲା, ମନ୍ଥ ଏଣ୍ଡ କାଲି ସରିଲା, ଆଜି ଷ୍ଟାର୍ଟ ହେଇଗଲା। ସୋ ଷ୍ଟାର୍ଟିଂ ଫ୍ରମ୍ ନାଓ କାଲିଠୁ ବେଶୀ ଜୋର ମାଡ଼ ହେବ ଆଉ ନନ୍ଭେଜ୍ର। ବର୍ତ୍ତମାନ ମାର୍କେଟ ଫିଲହାଲ ମୁଁ ତ ଆସିଛି ବ୍ରଏଲର ନେବାକୁ, ଆଣ୍ଡ ଦ୍ୟାଟ୍ ଇଜ୍ 170 ପର୍ କେଜି। ସୋ ଆଇ ଗେସ୍ ପ୍ରାଇସେସ୍ ୱିଲ୍ ବି ହାଇ ବିକଜ୍ ଆଫ୍ଟର ଅ ମନ୍ଥ ବହୁତ ସେଲ୍ ହେବ। ଆଜିର ବେପାର ସେମିତିଆ କିଛି ଖାସ ନାହିଁ, ଆର ବର୍ଷ ଯାଇଥିଲେ ଭଲ ହେଇଥିଲା ଆଉ। କରୋନା ଯୋଗୁଁ ଲୋକ ଆସୁନାହାନ୍ତି, ମାର୍କେଟ ଚାରିଆଡ଼େ ଖେଳେଇ ହେଇଯାଇଛି, ଯିଏ ଯୁଆଡ଼େ କଲୋନୀ ମାନେ ଗଲୁ ବଡ଼ ବଡ଼ିଆ ଲୋକ କେହି ମାଛ ପାଇଁ ଆସୁନାହାନ୍ତି। କାର୍ତ୍ତିକ ମାସ ସାରା ବେପାର ନଥିବା ବେଳେ ଛାଡ଼ଖାଇରେ ଭଲ ବେପାର ନେଇ ଆଶା ରଖିଥିଲେ ଆମିଷ ବ୍ୟବସାୟୀ। ହେଲେ ମଙ୍ଗଳବାର ଯୋଗୁଁ ବେପାର ମାନ୍ଦା ରହିଲା। ଆସନ୍ତାକାଲି ବୁଧବାର ଥିବାରୁ ବ୍ୟବସାୟ ଟିକେ ଭଲ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଇମ୍ରାନ ଖାନ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।